ଦିନେ ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ, ସମ୍ପର୍କ କାହାକୁ କୁହାଯାଏ? ସୁଦାମାଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜର ମିତ୍ର ସୁଦାମାଙ୍କୁ ସ୍ମିତ ହସ ଦେଇ କହିଥିଲେ, ଯେଉଁଠି ସ୍ୱାର୍ଥ ଥାଏ ସେଠି ସମ୍ପର୍କ ନଥାଏ, ଆଉ ଯେଉଁଠି ସମ୍ପର୍କ ଥାଏ ସେଠି ସ୍ୱାର୍ଥ ନଥାଏ। ଅର୍ଥାତ ବିନା ସ୍ୱାର୍ଥରେ ବନ୍ଧା ଯାଇଥିବା ଡୋରିକୁ ସମ୍ପର୍କ କୁହାଯାଏ। ଯେଉଁଠି ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ, ମାୟା ଏସବୁ ଦେଖିବାକୁ ମିଳିନଥାଏ। ଧନ ହେବା ପରେ ଯେଉଁ ମଣିଷ ସମ୍ପର୍କ ଭୁଲିଯାଏ, ସେମାନେ କେବେ ବି ଶାନ୍ତିରେ ରହିପାରନ୍ତି ନାହିଁ। କିଏ ଜାଣେ, ଆଜିର ଜୀବନର ମୂଲ୍ୟ କାଲିର ମଶାଣିରେ ଥିବ। ଆଜିର ଧନୀ କାଲିର ଭିକାରୀ ହେବା ପାଇଁ ବେଶୀ ସମୟ ଲାଗିବନି। କାଲିର ଭିକାରୀ ଆଜିର ଧନୀ ହେବା ପାଇଁ ବେଶୀ ସମୟ ବି ଲାଗିବନି। ଏ ଜୀବନରେ ଛନ୍ଦ କପଟ କରିକି କେତେଦିନ ଆମେ ବଞ୍ଚିବା? ଯାହା ଆଣିଛେ ତାହା ଏ ମର୍ତ୍ତ୍ୟପୁରରେ ଭୋଗିବା।